କୃଷ୍ଣଚୂଡ଼ା ପ୍ରକୃତିରେ ଏକ ଅପରୂପ ବରଦା। ସେ ଗ୍ରୀଷ୍ମ ଚହଚ ଖରାବେଳରେ ହସି ହସାଉଥାଏ ଜଗତକୁ। ନିଜେ ନୀଳଚହର ପାନ କରି ବାଣ୍ଟିଥାଏ ଅମୃତଧାରା। ତାର ମଧୁରମୟ ରୂପ ସୌନ୍ଦର୍ଯ୍ୟକୁ ଅବଲମ୍ବନ କରିବା ପାଇଁ ଯେ କେହି ବି ଅଟକି ଯାଇଥାନ୍ତି କ୍ଷଣେ, ଦେଖିବାକୁ କେହି ସହଜରେ ଆଖି ଫେରାଇ ପାରନ୍ତି ନାହିଁ। ତରୁଣ ହୁଅନ୍ତୁ ବା ବୟସ୍କ, ରକ୍ତବର୍ଣ୍ଣା ଏ କୃଷ୍ଣଚୂଡ଼ା ଫୁଲ ବସନ୍ତର ବାସ୍ନାରେ ଧରାକୁ ଧରା ଅବତରଣ କରେ। ପଲ୍ଲୀରୁ ସହର ଗଳିକନ୍ଦିରେ ତାର ମଧୁର ମଣ୍ଡିତ ରୂପ ଶୋଭା ପାଇଥାଏ ଗ୍ରାମ ପନ୍ଥରୁ ରାଜରାସ୍ତା ଯାଏ। କୃଷ୍ଣଚୂଡ଼ା ଫୁଲ ଆଗରେ ମଣିଷର ବୟସ ହାର ମାନିଯାଏ। କୃଷ୍ଣଚୂଡ଼ା ଫୁଲକୁ ମଣିଷଟିଏ ମନେ ଗୁଣ ଗୁଣରେ ଉଠେ। ବେଳେବେଳେ ବସନ୍ତ ମଳୟ ପବନରେ ସେ ଦୋଳି ଖେଳେ, ଗୀତ ଗାଏ, ଖୁସି ଆନନ୍ଦରେ ବାର୍ତ୍ତା ବି ବହନ କରିଥାଏ। କୃଷ୍ଣଚୂଡ଼ା ରୂପ ନେଇ ଯିଏ ଯେତେ ମାଖିଲେ ବି ତାର ରଙ୍ଗ ଆହୁରି ଉଜ୍ଜଳ ହୋଇଉଠେ, ଆଉ ଏଥିରେ ଆନନ୍ଦ ପାଏ, ଶାନ୍ତି ପାଏ, ତାର ଜୀବନ ସାର୍ଥକ ହୋଇଯାଏ। ଭୁବନେଶ୍ୱରରୁ ସୁବ୍ରତ କରଙ୍ଗ ରିପୋର୍ଟ, ସମୟ ଲାଇଭ।